ବରମୁଣ୍ଡା ପଡ଼ିଆଠାରେ ଅନୁଷ୍ଠିତ ବିଜୁ ଜନତା ଦଳର ମହାସମାବେଶ କାର୍ଯ୍ୟକ୍ରମରେ ଯୋଗଦେଲେ ସୋରଡ଼ା ବିଧାୟକ। ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ବିଜୁ ଜନତା ଦଳର ଏକ ମହାସମାବେଶ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକଙ୍କ ସହ ବିଜେଡ଼ି ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସମରେନ୍ଦ୍ର କୁମାର ସାହୁଙ୍କ ସହ ବିଜୁ ଜନତା ଦଳର ବହୁ କର୍ମୀ, ସୋରଡ଼ା ଅଞ୍ଚଳର ବହୁ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ବିଧାୟକ, ବିଧାୟିକା, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ, ଯୁବ ଛାତ୍ର, ମହିଳା ନେତୃବୃନ୍ଦମାନଙ୍କୁ ନେଇ ଏକ ମହାସମାବେଶ କାର୍ଯ୍ୟକ୍ରମ ହୋଇଥିଲା। ଏହି ସମାବେଶ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭାର୍ଚୁଆଲ ମାଧ୍ୟମରେ ବିଜେଡ଼ି ଲୋକଙ୍କ ପାଇଁ ସମର୍ପିତ ସବୁବେଳେ ଥାଏ ଲୋକଙ୍କ ସହିତ କହିଥିଲେ। ପଦଯାତ୍ରାରେ ଆଜି ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେତା ଓ କର୍ମୀମାନଙ୍କୁ ନେଇ ଏକ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀମାନେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିଲେ।